ସାରା ଓଡ଼ିଶାରେ ଯଦି କେନ୍ଦ୍ରାପଡ଼ା ଜିଲ୍ଲା ଦେଖାଯିବ, ପାଖାପାଖି 4 ଲକ୍ଷରୁ 5 ଲକ୍ଷ ବାଂଲାଦେଶୀ ଅଛନ୍ତି। ଏକଥାକୁ କ'ଣ କିଏ ମନା କରିପାରିବ କି? କିନ୍ତୁ ପାକିସ୍ତାନକୁ ଅଲଗା କରାଗଲା, ପାକିସ୍ତାନୀ ଆସିକି ଭାରତରେ ରହିଲେ। ବାଂଲାଦେଶକୁ ଅଲଗା କରାଗଲା, ବାଂଲାଦେଶୀ ଆଜି ଭାରତରେ ରହିଲେଣି। ତାଙ୍କର ରାସନ କାର୍ଡ଼ ଦେବାକୁ ପ୍ରମିଳା ମଲ୍ଲିକ ନିଜେ କହୁଥିଲେ, I ration card ପାଇଛନ୍ତି, ଘର କାହିଁ ପାଇବେ ନାହିଁ? ତେଣୁ କୋଉଠି ନା କୋଉଠି ରାଜନୈତିକ ଉଦ୍ଦେଶ୍ୟ ରଖିକିରି ସେ ପାକିସ୍ତାନୀ ହୁଅନ୍ତୁ ବା ବାଂଲାଦେଶୀ ହୁଅନ୍ତୁ, ତାଙ୍କୁ ଏଠି ପୋଷା ଯାଉଛି। ବର୍ତ୍ତମାନ ସ୍ଥିତିରେ ଆଜିର ଗଣମାଧ୍ୟମରେ ଯାହା ଦେଖିବାକୁ ମିଳୁଛି, ୟୁନିସ୍ ଯିଏ ଅଛନ୍ତି, ଅନ୍ତରୀଣ ସରକାର ଯାହାର ବାଂଲାଦେଶରେ ଅଛନ୍ତି, ସେ ସ୍ପଷ୍ଟ ଭାବରେ କହିଲେଣି, ଯଦି ପାକିସ୍ତାନକୁ ଭାରତ ଆକ୍ରମଣ କରେ ତେବେ ଆମେ ଭାରତକୁ ମଧ୍ୟ ଆକ୍ରମଣ କରିବୁ। ବାଂଲାଦେଶର ସାହସ ହେଲାଣି, ସିଏ କହିଲାଣି ମୁଁ ଆକ୍ରମଣ କରିବୁ ଏବଂ ଯୋଉଟା ବାଂଲାଦେଶର ସୀମାବର୍ତ୍ତୀ ରାଜ୍ୟ ଗୁଡ଼ିକ ଅଛି ତାକୁ ସେ ଦଖଲ କରିବେ। ସାରା ଓଡ଼ିଶାରେ ଯଦି କେନ୍ଦ୍ରାପଡ଼ା ଜିଲ୍ଲା ଦେଖାଯିବ, ପାଖାପାଖି 4 ଲକ୍ଷରୁ 5 ଲକ୍ଷ ବାଂଲାଦେଶୀ ଅଛନ୍ତି। ଏକଥାକୁ କ'ଣ କିଏ ମନା କରିପାରିବ କି? କିନ୍ତୁ ପାକିସ୍ତାନକୁ ଅଲଗା କରାଗଲା, ପାକିସ୍ତାନୀ ଆସିକି ଭାରତରେ ରହିଲେ। ବାଂଲାଦେଶକୁ ଅଲଗା କରାଗଲା, ବାଂଲାଦେଶୀ ଆଜି ଭାରତରେ ରହିଲେଣି। ତାଙ୍କର ରାସନ କାର୍ଡ଼ ଦେବାକୁ ପ୍ରମିଳା ମଲ୍ଲିକ ନିଜେ କହୁଥିଲେ, I ration card ପାଇଛନ୍ତି, ଘର କାହିଁ ପାଇବେ ନାହିଁ? ତେଣୁ କୋଉଠି ନା କୋଉଠି ରାଜନୈତିକ ଉଦ୍ଦେଶ୍ୟ ରଖିକିରି ସେ ପାକିସ୍ତାନୀ ହୁଅନ୍ତୁ ବା ବାଂଲାଦେଶୀ ହୁଅନ୍ତୁ, ତାଙ୍କୁ ଏଠି ପୋଷା ଯାଉଛି। ବର୍ତ୍ତମାନ ସ୍ଥିତିରେ ଆଜିର ଗଣମାଧ୍ୟମରେ ଯାହା ଦେଖିବାକୁ ମିଳୁଛି, ୟୁନିସ୍ ଯିଏ ଅଛନ୍ତି, ଅନ୍ତରୀଣ ସରକାର ଯାହାର ବାଂଲାଦେଶରେ ଅଛନ୍ତି, ସେ ସ୍ପଷ୍ଟ ଭାବରେ କହିଲେଣି, ଯଦି ପାକିସ୍ତାନକୁ ଭାରତ ଆକ୍ରମଣ କରେ ତେବେ ଆମେ ଭାରତକୁ ମଧ୍ୟ ଆକ୍ରମଣ କରିବୁ। ବାଂଲାଦେଶର ସାହସ ହେଲାଣି, ସିଏ କହିଲାଣି ମୁଁ ଆକ୍ରମଣ କରିବୁ ଏବଂ ଯୋଉଟା ବାଂଲାଦେଶର ସୀମାବର୍ତ୍ତୀ ରାଜ୍ୟ ଗୁଡ଼ିକ ଅଛି ତାକୁ ସେ ଦଖଲ କରିବେ।